ଯୀଶୁଙ୍କ ନାମ ଧରି ପ୍ରାର୍ଥନା କଲି ଆଜି ଠାରୁ ତୁମର ଜୀବନ୍ତ ବାକ୍ୟ ତାହାଙ୍କ ମସ୍ତକ ଥୋଇଲି। ଯୀଶୁ ରାଜା ତୁମେ ସୁସ୍ଥ ଆରୋଗ୍ୟ କର, ଆଉ କେବେ ମଧ୍ୟ କୌଣସି ରୋଗ ବେମାର ନ ଆସୁ। ପିତା ଓ ପୁତ୍ର ପବିତ୍ରାତ୍ମାଙ୍କ ନାମରେ ଆମେନ ଆମେନ। ବାବୁ କିନା ବାବୁ ବିଶ୍ୱାସ କରୁଛ ଯୀଶୁଙ୍କୁ? प्रभु तुमर प्रिय दासଙ୍କ ପାଇଁ ମୁଁ ପ୍ରାର୍ଥନା କରେ। ନାମ କ'ଣ ବାବୁ? ରମାକାନ୍ତ ନାୟକ। ପ୍ରଭୁ ତୁମେ ରମାକାନ୍ତ ବାବୁଙ୍କୁ ତୁମେ ପ୍ରେମ କର ଯୀଶୁ। ତୁମର ଜୀବନ୍ତ ବାକ୍ୟ ପ୍ରଭୁ ତାହାଙ୍କର ମସ୍ତକରେ ଥୋଇଲେ। Thank you Lord Jesus, hallelujah. Glory to God Almighty God, my Lord Jesus Christ, in the name of the Jesus. ପ୍ରଭୁ ତାହାଙ୍କର ଜୀବନରେ ଅନେକ ଦୁଃଖ ଆସିଛି ପ୍ରଭୁ। ଅର୍ଥର ଅଭାବ ଅଛି, ଖାଦ୍ୟର ଅଭାବ ଅଛି, ବସ୍ତ୍ର ଅଭାବ ଅଛି, କିନ୍ତୁ ସଦାପ୍ରଭୁ ତୁମର ଜୀବନ୍ତ ବାକ୍ୟରେ ଲେଖା ଅଛି କ'ଣ ଖାଇବ, କ'ଣ ପିନ୍ଧିବ, କ'ଣ ପିଇବ, ଏଥିନିମନ୍ତେ କେବେ ମଧ୍ୟ ଚିନ୍ତିତ ହେବ ନାହିଁ। କାରଣ ପ୍ରଥମେ ତୁମେ ତାହାଙ୍କର ଧାର୍ମିକତା ଅନ୍ୱେଷଣ କର, ତାହେଲେ ତୁମକୁ ସବୁ କିଛି ଦିଆଯିବ। ପ୍ରଭୁ ତୁମର ପ୍ରିୟ ଦାସଙ୍କୁ ତୁମେ ଆଶୀର୍ବାଦ କର, ଗୃହରେ ଶାନ୍ତି ଆସୁ, ଅନୁଗ୍ରହ କର, ତାଙ୍କର ସନ୍ତାନ ସନ୍ତତିମାନଙ୍କୁ ଅନୁଗ୍ରହ କର, ଏବଂ ତୁମର ପବିତ୍ର ଆତ୍ମାଙ୍କ ଦ୍ୱାରା ଯୀଶୁଙ୍କ ନାମ ଦ୍ୱାରା ତାଙ୍କୁ ପବିତ୍ର କର। ପ୍ରଭୁ ତୁମେ ମୋର ପ୍ରାର୍ଥନା ଶୁଣିଲ ବୋଲି ମୁଁ ତୁମକୁ ଗୌରବ ପ୍ରଶଂସା କରୁଅଛି। ଆମେନ୍। ପିତା ଓ ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ଠିକ ଅଛି ବାବା, ହେଲା ଆଶୀର୍ବାଦ କର। ହଁ ମାନେ ଦୁଃଖରେ ଦିନ ଧନ୍ୟବାଦ ପ୍ରଭୁ, ଆଶୀର୍ବାଦ କରୁ। ପ୍ରଭୁ ଯେଉଁ ମଙ୍ଗଳ ଦାନ ଦେଇଛନ୍ତି ପ୍ରଭୁ ଏଗୁলোର ସବୁ ବିଷୟରେ ଆଶୀର୍ବାଦ କର। ଆମେନ୍। ଠିକ ଅଛି ବାବା, ହଉ ଆସୁଛୁ ବାପା। ଆଜ୍ଞା। ମା ଖାଉଛ? ଆଜି ବହୁତ ଖୁସିରେ ଖାଉ ମା, ହେଲା। ପବିତ୍ର ମାତା କୁମାରୀ ବରେ ମା, এই গৃহରେ କେବେ ବି ଖାଦ୍ୟର ଅଭାବ ନ ରହୁ, କି ବସ୍ତ୍ର ଅଭାବ ନ ରହୁ, କି ଅର୍ଥର ଅଭାବ ନ ରହୁ, ଏବଂ ରୋଗ ବ୍ୟାଧିରୁ ସବୁ ସୁସ୍ଥ କର। ତୁମର ସେବା କାର୍ଯ୍ୟରେ ନିୟୋଜିତ ରହୁ। এই ଗୃହର ମଙ୍ଗଳ ହଉ, ପିଲାମାନଙ୍କୁ ତୁମେ ଆଶୀର୍ବାଦ କର। ଯେଉଁ ଖାଦ୍ୟ ପଦାର୍ଥ ପ୍ରଭୁ ଯୋଗାଇଛନ୍ତି ପ୍ରଭୁ ତୁମେ ସେମାନଙ୍କୁ ଅନୁଗ୍ରହ ଦାନ ଦିଅ। ମଣ୍ଡଳରେ ତୁମେ ଆଶୀର୍ବାଦ କର, ତାଙ୍କ ସ୍ୱାମୀ ସ୍ତ୍ରୀ, ତାଙ୍କ ସନ୍ତାନ ସନ୍ତତି ଉନ୍ନତି କର। ଯୀଶୁ ନାମରେ ମୁଁ ଏହି ସ୍ଥାନରେ ପ୍ରାର୍ଥନା କଲି, ଶୁଣିଲ ବୋଲି ମୁଁ ଗୌରବ ପ୍ରଶଂସା କରୁଛି। ଆମେନ୍ ଆମେନ୍। Tapi, izin beti taruh manita barang kecil. Betul ya. Gelas. Sana loh. যিশু থাও মা তোরে বিনা ক্ষুধে তম, তোরে বিনা তৃষে তম, তোরে বিনা তৃষে তম। যিশু যিশু মোর, যিশু মোর,
যিশু মোর দ্বার তরি বিনা রহিমু তরি বিনা অভাগিমু তরি বিনা অভাগিমু যিশু মোর দ্বার ও তরি বিনা অভাগিমু যিশু মোর দ্বার যিশু মোর যিশু মোর যিশু মোর হে পবিত্রময় জীবন্ত যীଶୁ ଖ୍ରୀଷ୍ଟ ଝିଅ ଯେଉଁ ଉଦ୍ଦେଶ୍ୟରେ ମା ଯେଉଁ ଉଦ୍ଦେଶ୍ୟରେ ଏହି ଗୃହକୁ ଡାକିଛନ୍ତି ପ୍ରଭୁ ପ୍ରାର୍ଥନା ନିମନ୍ତେ ତୁମେ ସେମାନଙ୍କର ଅନ୍ତର ବେଦନା ତୁମେ ଜାଣିଲ ମାଗିବା ପୂର୍ବରୁ ତୁମେ ସବୁ ଦେଇଛ ବୋଲି ମୁଁ ତୁମକୁ ଧନ୍ୟବାଦ ଦିଏ ପ୍ରଭୁ କାରଣ ତୁମେ ସ୍ୱର୍ଗ ନିବାସୀ ହେଲେ ତୁମେ ପୃଥିବୀ ନିବାସୀ ମାନଙ୍କ ହୃଦୟର ଅନ୍ତର ନିବେଦନ ତୁମେ ଶୁଣିଥାଅ ଜାଣିଥାଅ ଏ ମନୁଷ୍ୟର ଆତ୍ମା ଗଢ଼ିଥାଅ ଝିଅକୁ ତୁମେ ଆଶୀର୍ବାଦ କର ପ୍ରଭୁ ପାଠରେ ଜ୍ଞାନରେ ବୁଦ୍ଧିରେ ପରିପୂର୍ଣ୍ଣ ହଉ ପ୍ରଭୁ ମୁଁ ପ୍ରାର୍ଥନା କରୁଛି ଆଜି ପ୍ରଭୁ ତୁମେ ତାଙ୍କୁ ଗୋଟେ ଚାକିରି ଯୋଗାଇ ଦିଅ ଯୀଶୁ ପ୍ରଭୁ ତୁମର ନାମରେ ଧନ୍ୟବାଦ ମୁଁ ପ୍ରାର୍ଥନା କରୁଛି ଗୃହର ମଙ୍ଗଳ ହଉ ଏବଂ ମାଙ୍କ ପାଇଁ ଆଶୀର୍ବାଦ କର ପ୍ରଭୁ ପ୍ରଭୁ ପିଲାମାନଙ୍କ ବାଲ୍ୟକାଳରୁ ହିଁ ତାଙ୍କ ସ୍ୱାମୀଙ୍କୁ ତୁମେ ନେଇଗଲ ବାବା ପ୍ରଭୁ ତୁମେ ଆଜି ତାଙ୍କୁ ଆଶୀର୍ବାଦ କର ଅନୁଗ୍ରହ ପ୍ରଦାନ କର ଗୃହର ମଙ୍ଗଳ ହଉ ବାସ୍ୟଗୃହ କରିପାରୁନାହାନ୍ତି ପ୍ରଭୁ ଯେପରି ଅତି ଶୀଘ୍ର ପ୍ରଭୁ ଇନ୍ଦିରାବାସ ଲାଗି ପ୍ରଭୁ ତାର ସମ୍ପୂର୍ଣ୍ଣ ହେଇଯିବ ପ୍ରଭୁ ଅର୍ଦ୍ଧାଙ୍ଗ ଅଛି ସେଥିପାଇଁ ଅନୁଗ୍ରହ କର ଏବଂ ଆଉ ଗୋଟେ ଝିଅ ଜ୍ୱାଇଁଙ୍କୁ ଏବଂ ନାତି ସମସ୍ତଙ୍କ ପରିବାର ତୁମେ ଆଶୀର୍ବାଦ କର ଏହି ଗୃହର ମଙ୍ଗଳ କର ପ୍ରଭୁ ମୁଁ ଜଣେ ପାପୀ ମନୁଷ୍ୟ ତୁମର ଦାସ ହେବା ଯୋଗ୍ୟ ନୁହେଁ କିନ୍ତୁ ପ୍ରଭୁ ଆଜି ତୁମର ଜୀବନ୍ତ ବାକ୍ୟ ଧରି ସେମାନଙ୍କର ମସ୍ତକରେ ପ୍ରଭୁ ମୁଁ ଢାଳିଲି ପ୍ରଭୁ ତୁମର ଜୀବନ୍ତ ବାକ୍ୟ ପ୍ରଭୁ ଥୋଇଲି ତୁମେ ଆଶୀର୍ବାଦ କର ଆଶୀର୍ବାଦ କର ଏ ମଣ୍ଡଳରେ କର୍ମକର୍ତ୍ତା ହେବା ପାଇଁ ମଧ୍ୟ କର୍ତ୍ତି ହେବା ପାଇଁ ମଧ୍ୟ ତୁମେ ତାଙ୍କୁ ଆହ୍ୱାନ କରିଛ ପରିବାରରେ ଶାନ୍ତି ରହୁ ଆଶ୍ରୟ ଖାଦ୍ୟର ଅଭାବ ନ ରହୁ କି ବସ୍ତ୍ର ଅଭାବ ନ ରହୁ କି ପ୍ରସ୍ତୁତ ହୁଅନ୍ତୁ ଯୀଶୁ ନାମ ଧରି ମୁଁ ପ୍ରାର୍ଥନା କଲି ଆମେନ୍ ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍ ଜୟ ଯୀଶୁ ହୋ ପ୍ରଭୁଙ୍କୁ ଧନ୍ୟବାଦ ହଉ ଯୀଶୁ ତୁମ ନାମରେ ଧନ୍ୟବାଦ ପ୍ରଭୁ ପିତା ଏବଂ ପବିତ୍ର ଆତ୍ମାଙ୍କ ନାମରେ